ଜୟ ଗୁରୁ। ଜୀବନରେ ନିଜକୁ କିପରି ଭାବରେ ସୁରକ୍ଷା ଦେଇପାରିବା, ସେଥିଲାଗି ଜୀବନରେ ଗୁରୁ ଗ୍ରହଣର ପ୍ରୟୋଜନୀୟତା ନିଶ୍ଚିତ ଭାବରେ ରହିଛି। ଗୁରୁମାନେ ଆମକୁ ବୁଝିବା ପାଇଁ ହେବ, ଗୁରୁମାନେ କ'ଣ? ଗୁମାନେ ଅନ୍ଧାର, ରୁମାନେ ଆଲୋକ। ଅନ୍ଧାରରୁ ଆଲୋକକୁ ଟାଣି ନିଅନ୍ତି, ସେ ହେଉଛନ୍ତି ଗୁରୁ। ସେ ଠାକୁର ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଆମକୁ ଶିଖେଇ ଦେଇଛନ୍ତି, ଆମକୁ ଦେଇଛନ୍ତି ତାଙ୍କର ଏଇ ଯେଉଁ ସତ୍ମନ୍ତ୍ର। ତେଣୁ ମୁଁ କାହିଁ ଭାବିପାରେ ନା ଯେ ଗୁରୁଙ୍କ ବିନା ଜୀବନରେ କିଛି ମୂଲ୍ୟ ଅଛି ବୋଲି। ନଦୀର ସ୍ରୋତ ଭୟଙ୍କର ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ପାଣିରେ ହାତ ବୁଡ଼େଇ ବାଡ଼େଇ ଚାଲୁଥିବା, ସେ ପର୍ଯ୍ୟନ୍ତ ନଦୀର ସୁଅ ଆମକୁ ବୁଡ଼ାଇ ପାରେ ନା। ନିଷ୍ଠା ବା ଆତ୍ମବିଶ୍ୱାସ ଯଦି ଠିକ୍ ଥାଏ, ତେବେ ମଣିଷର ବାଧା ବିପତ୍ତି ମଣିଷକୁ କିଛି କରିପାରିବ ନାହିଁ। ତେଣୁ ଇଂରାଜୀରେ କଥା ଅଛି, "Zero has no value if not attached to unity. Life has no value if not attached to God or Guru." ଶୂନ୍ୟର ମୂଲ୍ୟ ନାହିଁ ଯେ ପର୍ଯ୍ୟନ୍ତ ସଂଖ୍ୟା ସହିତ ଯୁକ୍ତ ହୁଏନି। ସେହିପରି ଲାଇଫ୍ର ମଧ୍ୟ ମୂଲ୍ୟ ନାହିଁ ଯେ ପର୍ଯ୍ୟନ୍ତ ଈଶ୍ୱର ବା ଗୁରୁଙ୍କ ଠାରୁ ଯୁକ୍ତ ନ ହୋଇଛି। ପ୍ରଭୁଙ୍କର କଥା, ପରିବାର ଭିତରେ ଆମେ କେମିତି ଭାବରେ ରହିପାରିବା, ଚଳିପାରିବା, ସମାଜରେ ପରିବାର ପିଲାମାନଙ୍କୁ କିପରି ଭାବରେ ମଣିଷ କରିପାରିବା? ତ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗ୍ରହଣ କରିଲେ ଆମମାନଙ୍କର ଚାଲିବା, କହିବା, କଥା କହିବା, ବୁଝିବା, ବସିବା ସବୁ କିଛି କେମିତି ଭାବରେ ହେଉଛି ଠିକ୍ ହେଇଯିବ। ତେଣୁ ଯିଏ ଇଷ୍ଟ ମାଫିକ ହେଇ ଉଠେ, ଇଷ୍ଟ ମାନେ ମଙ୍ଗଳର ଅଧିକାରୀ ସିଏ ହୁଏ। ଯିଏ ଇଷ୍ଟଙ୍କୁ ଜୀବନରେ ଏକାନ୍ତ ଭାବରେ ନ ଧରିଛି, ଯିଏ ଗୁରୁଙ୍କର ଶରଣାପନ୍ନ ନ ହୋଇଛି, ସେ କିଛି ହେଉଛି କରିପାରିବନି। ତେଣୁ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରେ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଆସନ୍ତୁ ବିଶ୍ୱାସ କରିବା, ନିର୍ଭର କରିବା ଠାକୁରଙ୍କୁ।